ନମସ୍କାର ଦର୍ଶକ ବନ୍ଧୁ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯେଉଁଟା ଜନତା ମଇଦାନଠାରେ ଅନୁଷ୍ଠିତ ହେଉଅଛି। ଆଜି ତା'ର ଅନ୍ତିମ ଦିବସ ଥିଲା। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 3 ଦିନ ଏହାର ଏକ୍ସଟେନସନ୍ କରିଛନ୍ତି। ଆପଣମାନେ ମଧ୍ୟ ଆଉ 3 ଦିନ ସୁଯୋଗ ପାଇବେ ଏହାକୁ ବୁଲି ଦେଖିବା ପାଇଁ। ନିଶ୍ଚିତ ଆସନ୍ତୁ, ଦେଖନ୍ତୁ। ମୁଁ ଏଇ ଯେଉଁ ଭିଡ଼ିଓ, ଏଇ ଭାଷା ସମ୍ମିଳନୀକୁ ଦୁଇଟି ପାର୍ଟରେ ବିଭକ୍ତ କରିଛି ଆଜି। ଆଜି ମୋର ପ୍ରଥମ ପାର୍ଟଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। ନେକ୍ସଟ ଦିନେ 2 ଦିନ ଭିତରେ ସେକେଣ୍ଡ ପାର୍ଟଟି ବି ଆସିବ। ଆପଣ ଦେଖନ୍ତୁ, ଭାଷା ସମ୍ମିଳନୀରେ ଗୋଟେ ତୋରଣ କରାଯାଇଛି। ସେବାଟା ଏବେ ଏଣ୍ଟ୍ରି କଲା ପରେ, ପ୍ରଥମେ ଆମେ ଏଠି ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇ ଗାଡ଼ି ଫାଡ଼ି ପାର୍କିଂ କରି ଗାଡ଼ି ସ୍ପେସ୍ କରାଯାଇଛି। ଏଇଠି ଗୋଟେ ପ୍ରଥମ ହେଇଛି ଏଇଠି ପ୍ରଦର୍ଶନୀ, ସମ୍ବାଦପତ୍ରମାନଙ୍କ ପ୍ରଦର୍ଶନୀ ୟା ଭିତରେ ମଧ୍ୟ ରହିଛି। ସବୁ ପାରମ୍ପରିକ ଆମର ହସ୍ତକଳାର ପ୍ରଦର୍ଶନୀ କରାଯାଇଛି। ଜଗନ୍ନାଥ ମୂର୍ତ୍ତି, ପିତ୍ତଳ ମୂର୍ତ୍ତି, ଆମର ଯେଉଁ କାଶୀର ବୁଣନ୍ତି ଡାଲା, ତାପରେ ରୂପାର କାନଫୁଲ, ରୂପାର ତାରକସି କାର୍ଯ୍ୟ ମଧ୍ୟ ଏଠି ରହିଛି। ଏପଟେ ଆମର ହସ୍ତଶିଳ୍ପ, ଆମର ଯେଉଁଟା ବସ୍ତ୍ର ବୟନିକାର ଗୋଟେ ଷ୍ଟଲ୍ ମଧ୍ୟ ରହିଛି। ଠିକ୍ ତା'ର ଏଠି ବିଭିନ୍ନ କୁଇଜ୍ ଏସବୁ ପଚାରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଭାଷା ଉପରେ ବିଭିନ୍ନ ଏଠି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଏଇଠି ଦେଖୁଛନ୍ତି, ବିଭିନ୍ନ ଅଫିସିଆଲ ମାନେ ବସିଛନ୍ତି, ବିଭିନ୍ନ ସେମାନେ ଏକ୍ସପର୍ଟ ମାନେ ବସିଛନ୍ତି। ଏଠି ପିଲାମାନଙ୍କୁ ପୋଷ୍ଟ କାର୍ଡ଼ ସାହାଯ୍ୟରେ ଭାଷା ସହିତ ଯୋଡ଼ିବା ପାଇଁ ଗୋଟେ ଇଏ କରାଯାଉଛି। ଚିତ୍ରାଙ୍କନ ମଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ଚିତ୍ର। ଓଡ଼ିଆ ଭାଷା ସମ୍ବନ୍ଧୀୟ ବା ରିଲେଟେଡ଼ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶିତ କରାଯାଉଛି। ଏଠି ଗୋଟେ ପୁସ୍ତକ ସେ ଜଣଙ୍କୁ ଅର୍ପଣ କଲେ। ଆମେ ଏ ଷ୍ଟଲ୍ଟିର ବୁଲିବା ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଦ୍ୱିତୀୟ ଷ୍ଟଲ୍କୁ ଏଣ୍ଟ୍ରି କରିବା। ଏ ଷ୍ଟଲ୍ଟି ଆମର ପ୍ରାଚୀନ ସଭ୍ୟତା ଉପରେ ଅଛି। କେମିତି ମାନବ ଜାତି କେମିତି ପ୍ରଥମେ ପଥରର ସାଇଜ୍କୁ ନିର୍ମାଣ କରୁଥିଲା, ଏଇଭଳିଆ ୟା ଦେହରେ ଗୋଟେ ସଂକେତ ଦେଖୁଥିଲା, ସେଗୁଡ଼ାକ ଏଠି ପ୍ରଦର୍ଶିତ ହୋଇଛି। ଆପଣମାନେ ଯଦି ଆସିବେ, ତାକୁ ତନ୍ନ ତନ୍ନ କରି, ଇଏ ହେଉଛି ପ୍ରାକ୍ ଐତିହାସିକ କାଳର ଜିନିଷ ଗୁଡ଼ା ଏଠି ରହିଛି। ପଥରରେ ବିଭିନ୍ନ ଆକୃତି କରିକି ତାଙ୍କ ଭାବଭଙ୍ଗୀ ଜଣାଉଥିଲେ। ତାପରେ ସବୁ ସାଙ୍କେତିକ ଭାଷା ଏଠି ମଧ୍ୟ ଲେଖାଯାଇଛି, ତାକୁ ମଧ୍ୟ ପ୍ରଦର୍ଶିତ ହୋଇଛି। ସାଙ୍କେତିକ ଭାଷା ବିଷୟରେ ଡେସ୍କ୍ରିପସନ୍ ମଧ୍ୟ ଅଛି। ଆଦିବାସୀମାନଙ୍କର, ଆଦିମ ଆଦିବାସୀମାନଙ୍କର କିଛି ଆକର୍ଷଣୀୟ ତୈଳଚିତ୍ର। ତା ସାଙ୍ଗେ ସାଙ୍ଗେ ଏଠି ରହିଛି ମାନବ ଜାତିର କେମିତି ଏଠି ନିଆଁର ବ୍ୟବହାର ମାନବ କେମିତି କଲା, ମନୁଷ୍ୟ, ଆଦି ମନୁଷ୍ୟ, ତାପରେ ଆସ୍ତେ ଆସ୍ତେ ତାର ସଭ୍ୟତା କଲା। ଡାରୱିନ୍ ବିବର୍ତ୍ତନବାଦର ଏଠି ଚିତ୍ର ରହିଛି। ନିଆଁର ବ୍ୟବହାର ଏସବୁ ଆସ୍ତେ ଆସ୍ତେ କରି ମଣିଷ ଜାତି କେମିତି ଉନ୍ନତି କରୁଥିଲା, ସେଗୁଡ଼ାକର ମଧ୍ୟ ଏଠି ଗୋଟେ ପ୍ରଦର୍ଶିତ ହୋଇଛି। ଏଇଟା ଆପଣ ଦେଖନ୍ତୁ, ଡାରୱିନ୍ ତତ୍ତ୍ୱଟା ଏଠି ରହିଛି। ନିଆଁର ବ୍ୟବହାର ଏଠି କରୁଛି ମଣିଷ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଏଠି ହାତୀ ଗୁମ୍ଫାର ଗୋଟେ କରାଯାଇଛି। ଲୋକମାନେ ସେଲ୍ଫି ନେଉଛନ୍ତି ହାତୀ ଗୁମ୍ଫା। ଏଠି ହାତୀ ଗୁମ୍ଫା ବିଷୟରେ ମଧ୍ୟ ଡିଟେଲ୍ ଏଠି ଲେଖାଯାଇଛି। ଅଶୋକଙ୍କ ଯେଉଁ ଧଉଳିରେ ଯେଉଁ ହାତୀଟି ଅଛି, ସେଇ ତାରି ଏଠି କରାଯାଇଛି, ହାତୀ ଗୁମ୍ଫା କରାଯାଇଛି। ଏଇଟା ଶିଶୁପାଳଗଡ଼, ଶିଶୁପାଳଗଡ଼ର ଗୋଟେ ଏଠି ଆକର୍ଷଣୀୟ ଲଗାଯାଇଛି, ଯେଉଁ ଟେବୁଲ୍ ଉପରେ କରାଯାଇଛି। ଶିଶୁପାଳଗଡ଼ ଯେଉଁଟା। ମହାମେଘ ବାହନ ଐର ଖାରବେଳ ରାଜା, କିଙ୍ଗ ଅଫ୍ ଓଡ଼ିଶା ଖାରବେଳଙ୍କ ଉପରେ ସମୟର କଥା, ଶିଶୁପାଳଗଡ଼ ଗାଥା ଏଠି ଲେଖାଯାଇଛି। ଆପଣମାନେ ଯାଇକି ଏଠି ପଢ଼ି ଦେଖିପାରିବେ ଶିଶୁପାଳଗଡ଼। ଆକର୍ଷଣୀୟ ହୋଇଛି। ଏଇଠି ଆପଣ ଦେଖନ୍ତୁ, ପୁରୁଣା ସ୍ଥପତି କେମିତି ସବୁ ତିଆରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଫଟୋଚିତ୍ର ଗୁଡ଼ା ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପ୍ରୟାସ, ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରିବାର ଏକ ବଳିଷ୍ଠ ନେତୃତ୍ୱର ଆବଶ୍ୟକତା ରହିଛି ଭାଷା ସାହିତ୍ୟକୁ। ଏଇଟା ଲିଙ୍ଗରାଜ ମନ୍ଦିରର ଅଭିଲେଖଗାର ଏଠି ଅଛି। ଲିଙ୍ଗରାଜ ମନ୍ଦିରରେ କ'ଣ ଏଇଟା ରହିଛି। ଏଠି ଆପଣ ଦେଖନ୍ତୁ, ଏଇଟା ହେଉଛି କପିଳେନ୍ଦ୍ର ଲକ୍ଷ୍ମୀ ନୃସିଂହ। ଏଇଟା ହେଉଛି ଶ୍ରୀକାକୁଲମର, ଏଇଟା ସୋନପୁରର ଗୋଟେ ମନ୍ଦିରର ରହିଛି। ସେଠି କ'ଣ ଲେଖାଯାଇଛି ତା ବି ଏଠି ପ୍ରଦର୍ଶିତ ହୋଇଛି। ଏଇଟା ରହିଛି କପିଳାସ ମନ୍ଦିର, ତାର ଏଠି କରାଯାଇଛି। କପିଳାସ ମନ୍ଦିର ବିଷୟରେ ଦିଆଯାଇଛି ଡାଟା। ଏଠି ଆପଣ ଦେଖନ୍ତୁ, ଏଇଟା ଶ୍ରୀକାକୁଲମର ଗୋଟେ ମନ୍ଦିର, ଲକ୍ଷ୍ମୀ ନୃସିଂହ ମନ୍ଦିର। ସେଠି ମଧ୍ୟ ଓଡ଼ିଆ ଭାଷା ଉପରେ କରାଯାଇଛି। ନଟରାଜ ଶିଳା ଯାକ ରହିଛି ଏଇଠି ଗୋଟେ। କେନ୍ଦୁଝର ଠାରେ ଏଇଟା ଅଛି। ଆପଣ ତା ବିଷୟରେ ଡିଟେଲ୍ ଦେଖିପାରିବେ। ଏଇଟା ରହିଛି ମେଘେଶ୍ୱର ମନ୍ଦିର, ଭୁବନେଶ୍ୱର। ମୋର ପୁରୁଣା ଅଛି ଭିଡ଼ିଓ ମେଘେଶ୍ୱର ମନ୍ଦିର ଉପରେ, ସେଇଟା ବି ଆପଣ ଯାଇ ଡିଟେଲ୍ ଏବେ ଦେଖିପାରିବେ। ଏଇଟା ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ଉପରେ ମଧ୍ୟ ମୋର ସ୍ୱତନ୍ତ୍ର ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବି ଆପଣଙ୍କୁ ଦେଇଦେବି ତା'ର କ୍ଲିକ୍। ଏଠି କବି ମାୟାଧର ମାନସିଂ, 1905 1973 ମସିହା ତାଙ୍କର ଏହି ଖାଇ ଓଡ଼ିଶାର ଯେଉଁମାନେ ଜ୍ଞାନପୀଠ ପୁରସ୍କାର ବିଜୟୀ ହୋଇଛନ୍ତି, ସେଇ ମହାନ ସାହିତ୍ୟିକଙ୍କର ଏଠି ଗୋଟେ ଲଗାଯାଇଛି। ପ୍ରଥମ ରହିଛି ପଦ୍ମଭୂଷଣ ଗୋପୀନାଥ ମହାନ୍ତି, ତାପରେ ରହିଛି ପଦ୍ମଶ୍ରୀ ସଚି ରାଉତରାୟ, ତାପରେ ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓ ପ୍ରତିଭା ରାୟ, ପଦ୍ମଭୂଷଣ ପ୍ରତିଭା ରାୟଙ୍କର ଗୋଟେ। କୋଣାର୍କର ଚକ୍ର, ଯେଉଁଟା ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ପରିଚୟ, ସେଇ କୋଣାର୍କର ଚକ୍ରଟା ପ୍ରଦର୍ଶିତ ହୋଇଛି। ଆମର ଯେଉଁଟା G20 ସମ୍ମିଳନୀରେ ଯେଉଁଟା ପ୍ରଦର୍ଶିତ ହୋଇଥିଲା, ସେଇ ଚକ୍ରର, ସେଇ କୋଣାର୍କ ଚକ୍ର ଏଠି ଆପଣ ଦେଖୁଛନ୍ତି ପ୍ରଦର୍ଶିତ ହେଉଛି। ଏଠି ଗୋଟେ ଆମର ପୁରୀର ଯେଉଁ ଚିତ୍ରକଳା ପଟ୍ଟଚିତ୍ରର ଏଠି ବିରାଟ ପ୍ରଦର୍ଶନ ଲାଗିଛି। ଆମର ପୁରୀ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିଷୟରେ ଏଠି ବ୍ୟାଖ୍ୟା କରାଯାଇଛି। ଆପଣ ଏଠି ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ଗୋଟିଏ ପୁରା ମଡ଼େଲ ଆପଣମାନଙ୍କୁ ଏଠି ପ୍ରଦର୍ଶିତ ହୋଇଛି। ଲିଙ୍ଗରାଜ ମନ୍ଦିର ଭିତରେ ମନ୍ଦିର ଗୁଡ଼ିକ ସବୁ କିପରି ରଖି ରହିଛି ମନ୍ଦିର। ଦେଖନ୍ତୁ ଏଇଠି ଲିଙ୍ଗରାଜ ମନ୍ଦିର, ଏଇଭଳିଆ ଭାବରେ ଲିଙ୍ଗରାଜ ମନ୍ଦିର ଆପଣ ଏଠି ଦେଖିପାରୁଛନ୍ତି। ଲିଙ୍ଗରାଜ ମନ୍ଦିରର ମଡ଼େଲଟିକୁ ଗୋଟେ କାଚ ବାକ୍ସ ଭିତରେ କରାଯାଇଛି। ଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକି ଜାଣିବା ଆମର ଦରକାର, ଓଡ଼ିଆ ଭାଷା ବି ଜାଣି। ଯେତେବେଳେ ଶିଳ୍ପୀମାନଙ୍କର ପଥର କାର୍ଯ୍ୟକୁ ଏଠି କରାଯାଉଥିଲା, କେମିତି ସବୁ ଆର୍ଟିଷ୍ଟିକ୍ କ୍ରିଏସନ୍ ଅଫ୍ ଓଡ଼ିଆ, ଓଡ଼ିଶାମାନଙ୍କର କେମିତି ଏଇଟା ଆର୍ଟିଷ୍ଟିକ୍ କ୍ରିଏସନ୍ କରିଥିଲେ, ସେଗୁଡ଼ା ସବୁ ଏଠି ପ୍ରଦର୍ଶିତ ହୋଇଛି। ଏଠି ଗମ୍ବୁଜ ଇଏ, ଏଠି ଜଗନ୍ନାଥ ମନ୍ଦିରର ଗୋଟେ ରହିଛି, ଆପଣମାନେ ଏଠି ଦେଖୁଛନ୍ତି କି କମନୀୟ ମୂର୍ତ୍ତି, ନାୟିକାର ମୂର୍ତ୍ତି। ଏଇଠି ରହିଛି ପଥର ଦେହରେ କଥା କହୁଥିବା ପ୍ରତିମୂର୍ତ୍ତି, କମନୀୟ କାରୁକାର୍ଯ୍ୟ। ଆଜି ବି ଜୀବିତ, ଆଜି ବି ସଜୀବିତ ଅଛି ସେଇ ମହାନ ଜାତି, ତାର ଏଠି ଗୋଟେ ପ୍ରଦର୍ଶିତ ହୋଇଛି ମଡ଼େଲଟିଏ। ତାପରେ ଏଠି ଦେଖନ୍ତୁ, ପୁରୁଣା ରେଡ଼ିଓଟିଏ ରହିଛି, ଟାଇପ୍ ରାଇଟରଟିଏ ରହିଛି, ଇଏ ବି ରହିଛି, ଏଇଟା ଇଂଲଣ୍ଡ କାଲକୁଲେଟରଟେ ରହିଛି, ଏଠି ଗୋଟେ ରହିଛି ଇଲେକ୍ଟ୍ରୋନିକ୍ ଟାଇପ୍ ରହିଛି। ଏସବୁ ପୁରୁଣା। ଏଠି ପାରଳା ମହାରାଜଙ୍କର ଖଣ୍ଡାଟିଏ ରହିଛି, ଗୋପବନ୍ଧୁଙ୍କର ବାଡ଼ି ରହିଛି, ସବୁ ରହିଛି। ଏଠି ଗୋପବନ୍ଧୁ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ ରହିଛି। ଗୋପବନ୍ଧୁ ବ୍ୟବହାର କରୁଥିବା ସ୍ୱତନ୍ତ୍ର ଯେଉଁ ବାକ୍ସ, ଟିଣ ବାକ୍ସରେ ଯେଉଁ ବାକ୍ସ ଗୁଡ଼ା ଆଗ କାଳେ ବ୍ୟବହାର ହେଉଥିଲା, ଏବେ ତ ଆଉ ବାକ୍ସର ବ୍ୟବହାର ନାହିଁ, କାମ ଥାଇପାରେ କେଉଁଠି। ଏବେ ଏଠି ବାକ୍ସଟିଏ ରହିଛି, ଗୋପବନ୍ଧୁ ଏଇଟା ବ୍ୟବହାର କରୁଥିଲେ। ଟ୍ରଙ୍କ, ତାକୁ ବାକ୍ସ, ତାକୁ ଟ୍ରଙ୍କ କୁହାଯାଏ ଓଡ଼ିଆରେ, ଆମର ଟ୍ରଙ୍କ କୁହାଯାଏ ଟ୍ରଙ୍କଟାକୁ। ଉତ୍କଳମଣି କବି ଏଇଟା ରହିଛି, ପ୍ରଦର୍ଶିତ ହୋଇଛି। ଭାଷା ସାହିତ୍ୟକୁ ରୁଦ୍ଧିବନ୍ତ କରିଥିବା ଚାରି ଜ୍ଞାନପୀଠ ବାଲା, ଜ୍ଞାନପୀଠ ବିଜେତାଙ୍କ ପ୍ରତିମୂର୍ତ୍ତି ଆପଣ ମଧ୍ୟ ଏହା ଭିତରେ ଦେଖିଲେ। ଏଠି ପ୍ରଦର୍ଶିତ ହୋଇଛି ଆମର ପ୍ରାଚୀନ ଓଡ଼ିଶାର ସଭ୍ୟତାର ଯେଉଁ ତାଳପତ୍ରରେ ଲେଖାଯାଉଥିଲା ଲେଖ, ତାଳପତ୍ର ପୋଥି, ତାଳପତ୍ରରେ କବିତା, ତାଳପତ୍ରରେ ସବୁ ଲେଖୁଥିଲେ। ସେ ତାଳପତ୍ରର ସୂଚନା ମଧ୍ୟ ରହିଛି। ଏଠି ସବୁ ପାଇକ ବିଦ୍ରୋହର ଯେଉଁ ସଂଗ୍ରାମୀମାନଙ୍କର ଏଠି ଗୋଟେ ଫଟୋ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ବକ୍ସି ଜଗବନ୍ଧୁଙ୍କର ଏଠି ରହିଛି ଏ ପ୍ରତିମୂର୍ତ୍ତି। ତାପରେ ଆପଣ ଏଇଠି ଦେଖନ୍ତୁ ପଦ୍ମନାଭ ଛୋଟରାୟଙ୍କର। ଏଇଠି ଆପଣ ଦେଖିବେ ପିଣ୍ଡିକି ବାବୁ ବଳେନ୍ଦ୍ର। ଏଇଠି ଆପଣ ଦେଖନ୍ତୁ କୃତିବାସ ପାଟଶାଣୀ। ମାଧବ ଚନ୍ଦ୍ର ରାଉତରାୟ। କିନ୍ତୁ ଏଠି ଗୋଟିଏ ଜୟରାଜ ଗୁରୁଙ୍କ ଫଟୋ ରହିବାର ଆବଶ୍ୟକତା ଥିଲା ହେଲେ ମୁଁ ଉଚିତ ମନେ କରୁଛି ଏଇଟା ରଖାଯାଇ ନାହିଁ। ଠିକ୍ ଅଛି, ଯେତିକି ଉଦ୍ୟମକୁ ଆମେ ପ୍ରଶଂସା କରିବା। ଏଇଠି ଦେଖନ୍ତୁ ସେ ସମୟରେ ପାଇକ ବିଦ୍ରୋହ ସମୟରେ କେମିତି ଇଂରେଜମାନେ ଗୁଳି ମାରୁଥିଲେ। ଏଠି ମହାନ ନାରୀ ନେତ୍ରୀ, ଯେଉଁ ସେ ସମୟରେ ନାରୀ ନେତ୍ରୀମାନଙ୍କର ଗୋଟେ ଏଠି କରାଯାଇଛି। ସ୍ୱାଧୀନତା ସଂଗ୍ରାମର ହେଉଛନ୍ତି ଭାନୁମତୀ ଦେବୀ। ଇଏ ହେଉଛନ୍ତି ସାରଳା ଦେବୀ, ଜଗତସିଂହପୁର ସାରଳା ଦେବୀ। ତାପରେ ଇଏ ରହିଛନ୍ତି ରମା ଦେବୀ। ଏ ଫଟୋଚିତ୍ରଟି ପ୍ରଭାବତୀ ଦେବୀଙ୍କର। ଏ ଫଟୋଚିତ୍ରଟି ରହିଛି ଭାରତୀ ଚୌଧୁରୀଙ୍କର। ଆପଣମାନେ ପ୍ରତ୍ୟେକ ଫଟୋଚିତ୍ର ତାଙ୍କର ବ୍ୟକ୍ତିତ୍ୱ ବିଷୟ ଦେଖିକି ଲେଖାଯାଇଛି। ଏଇଠି ରହିଛି ପ୍ରଭାବତୀ ପଣ୍ଡାଙ୍କର। ଏସବୁ ନାରୀ ନେତ୍ରୀମାନେ ସେତେବେଳେ ଓଡ଼ିଶାର କଳା, ସାହିତ୍ୟ, ସ୍ୱାଧୀନତା ସଂଗ୍ରାମକୁ ଜୀବନ୍ତ କରିଥିଲେ ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟ ଭାଗ ନେଇଥିଲେ। ଏଠି ଗୋଟେ ସବୁ କିଛି ଓଡ଼ିଶାର ବରପୁତ୍ରମାନଙ୍କର ଏଠି ପ୍ରତିମୂର୍ତ୍ତି ଲଗାଯାଇ ଗୋଟେ ରୋଟେଟ୍ କରାଯାଇଛି। ସେଇ ସ୍ତମ୍ଭଟା ବୁଲୁଛି ଆଉ ସ୍ତମ୍ଭରେ ବହୁତ ମହାନ ବ୍ୟକ୍ତିତ୍ୱମାନଙ୍କର ମୁଖା ଆଉ ମୁହଁଟିକୁ ଲଗାଯାଇଛି। ଏଇଠି ଆପଣ ଆମେ ଆସି ଦେଖିବା। ଏଠି ଆସିଲେ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକଙ୍କର ଏଠି ଫଟୋ ରହିଛି। ସମାଜର ତଥାକଥିତ ଅସ୍ପୃଶ୍ୟ। ଏଇଟା ବକ୍ସି ଜଗବନ୍ଧୁଙ୍କର ଗୋଟେ ଫଟୋ ରହିଛି। ଏଇଟା ଆମର ରହିଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗୋଟେ ଫଟୋ ରହିଛି, ପ୍ରତିମୂର୍ତ୍ତି କରାଯାଇଛି। ସ୍ୱାଧୀନତା ସଂଗ୍ରାମ ପ୍ରିୟମାନେ ବଳିଦାନ। ଏଇଟା ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଏବଂ ଅଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ଏଇଠି ହସ୍ତତନ୍ତର ଗୋଟେ କରାଯାଇଛି, କେମିତି ତନ୍ତ କରାଯାଉଥିଲା ସୂତା ପ୍ରସ୍ତୁତ ହେଉଥିବାରୁ। ଗାନ୍ଧିଜୀଙ୍କର ସବୁ ପୋର୍ଟ୍ରେଟ୍ ଲାଗିଛି, ଗୋପବନ୍ଧୁଙ୍କର ଏଠି ଗୋଟେ ବଡ଼ ଫଟୋ ଲାଗିଛି। ଯେଉଁମାନେ ଓଡ଼ିଶା ପ୍ରଦେଶ ଗଠନରେ ଅବଦାନ ରଖିଛନ୍ତି ସେମାନଙ୍କ ଏଠି ଫଟୋ ଲାଗିଛି।